ଜୟ ଜଗନ୍ନାଥ। ଲିସିନ୍ ଓଡ଼ିଶାର ଆଉ ଏକ ଏପିସୋଡ଼କୁ ମୁଁ ସବ୍ୟସାଚୀ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଖୁବ୍ ଶୀଘ୍ର ଆମେ ଆମ ଦେଶର ପାର୍ଲାମେଣ୍ଟର ଲୋକସଭା ପାଇଁ ଏବଂ ଆମ ଓଡ଼ିଶା ରାଜ୍ୟର ବିଧାନସଭା ପାଇଁ ଯଥାକ୍ରମେ ଏମ୍ ପି ଓ ଏମ୍ ଏଲ୍ ଏମାନଙ୍କୁ ନିର୍ବାଚିତ କରିବା ପାଇଁ ନିରପେକ୍ଷ ସାମ୍ବିଧାନିକ ସଂସ୍ଥା ଭାରତ ନିର୍ବାଚନ ଆୟୋଗ, ଇଲେକ୍ସନ୍ କମିଶନଙ୍କ ଦ୍ୱାରା ପରିଚାଳିତ ହେବାକୁ ଯାଉଥିବା ଗୁରୁତ୍ୱପୂର୍ଣ୍ଣ ଡେମୋକ୍ରାଟିକ୍ ପ୍ରୋସେସ୍ ଇଲେକ୍ସନରେ ଭାଗ ନେବାକୁ ଯାଉଥାଏ। ଏହି ମହାନ ପର୍ବରେ ନିଜକୁ ସାମିଲ କରି ହର୍ଷ ଓ ଉଲ୍ଲାସରେ ପରସ୍ପର ମଧ୍ୟରେ କୌଣସି ଅସୂୟା ଭାବ ନ ରଖି ଆମେ ନିଜର ଖୁସି ଓ ଇଚ୍ଛାରେ କୌଣସି ଚାପର ବଶବର୍ତ୍ତୀ ନ ହୋଇ ଦେଶ ଓ ରାଜ୍ୟ ପାଇଁ ଏବଂ ସର୍ବୋପରି ନିଜର ନିର୍ବାଚନ ମଣ୍ଡଳୀର ଗୌରବ ବୃଦ୍ଧି କରିବାକୁ ସାମର୍ଥ୍ୟ ରଖିଥିବା ପ୍ରାର୍ଥୀଙ୍କୁ ନିର୍ବାଚିତ କରିବା ଆମର ଧ୍ୟେୟ ହେବା ଉଚିତ। ଏହି ପରିପ୍ରେକ୍ଷୀରେ Indian penal code, I P C, ଅର୍ଥାତ୍ ଭାରତୀୟ ଦଣ୍ଡ ସଂହିତାରେ ଯେଉଁ ସବୁ ବିଧି ବ୍ୟବସ୍ଥା ଅଛି, ସେଥିରୁ କିଛି ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛି। I P ସିର ଧାରା 171 ବି, ସେକ୍ସନ୍ 171 ବି ଅନୁଯାୟୀ ଯଦି କେହି ବ୍ୟକ୍ତି କୌଣସି ନିର୍ବାଚନରେ ଭୋଟ ଦେବା ପାଇଁ ଆମକୁ ବା ଆମ ମାଧ୍ୟମରେ ଅନ୍ୟ କାହାକୁ ଲାଞ୍ଚ ପ୍ରଦାନ କରନ୍ତି କିମ୍ବା ଭୋଟ ଦେଇଥିବା ହେତୁ ଆମକୁ ଲାଞ୍ଚ ସ୍ୱରୂପ ପୁରସ୍କୃତ କରନ୍ତି, ଏବଂ ପୁନଶ୍ଚ ଠିକ୍ ସେମିତି ଯଦି କେହି ବ୍ୟକ୍ତି ଯେକୌଣସି ନିର୍ବାଚନରେ ନିଜେ ଭୋଟ ଦେବା ପାଇଁ ବା ଭୋଟ ଦେବା ନିମନ୍ତେ ଅନ୍ୟକୁ ପ୍ରବର୍ତ୍ତାଇବା ପାଇଁ ପୁରସ୍କାର ରୂପରେ ଲାଞ୍ଚ ଗ୍ରହଣ କରନ୍ତି, ତେବେ ଏହାକୁ ଅପରାଧିକ କାର୍ଯ୍ୟ ଭାବେ ବିବେଚନା କରାଯିବ ଏବଂ ସେଥିପାଇଁ ସେହି ବ୍ୟକ୍ତି I P ସିର ଧାରା 171 ଇ, ସେକ୍ସନ୍ 171 ଇରେ ଜେଲ୍ ଦଣ୍ଡରେ ଦଣ୍ଡିତ ହେବେ, ଯାହାକି 1 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ, ବା ସେ ଜରିମାନାରେ ଦଣ୍ଡିତ ହେବେ ବା ତାଙ୍କୁ ଉଭୟ ଦଣ୍ଡରେ ଦଣ୍ଡିତ କରାଯିବ। ଭୋଟ ପାଇଁ ଭୋଜିଭାତରେ ଆପ୍ୟାୟିତ କାର୍ଯ୍ୟ ମଧ୍ୟ ଅପରାଧ ଶ୍ରେଣୀଭୁକ୍ତ ଅଟେ ଏବଂ ଏଥିପାଇଁ ଜରିମାନା ଦଣ୍ଡର ପ୍ରାବଧାନ ଅଛି। ତେଣୁ ଏହିସବୁ ବିଧି ବ୍ୟବସ୍ଥା ପ୍ରତି ଆମେ ନିଶ୍ଚୟ ଯତ୍ନଶୀଳ ହେବା ଓ ନିଜେ ସାବଧାନ ରହିବା ସହିତ ଅନ୍ୟମାନଙ୍କୁ ସଚେତନ କରାଇବା। ଏଇଠି ରହୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।